ଜିଲ୍ଲା ନନ୍ଦାହାଣ୍ଡି ବ୍ଲକର ଏଇ ବେଲଗାଁରେ ଆପଣମାନେ ଅନୁଧ୍ୟାନ କରନ୍ତୁ, ଏଇଠି ଯେଉଁ ଆଙ୍ଗନବାଡ଼ି ଘର ଅଛି, ଏ ଆଙ୍ଗନବାଡ଼ି ଘର ସମ୍ପୂର୍ଣ୍ଣ ରୂପେ ଖରାପ ହୋଇଯାଇଛି, ଯଦ୍ୱାରା କି ଏଇ ସ୍କୁଲରେ ଦିଦିମାନେ ଏଇ ସ୍କୁଲରେ ନେଇକି ପିଲାମାନଙ୍କର ଯେଉଁ ଜିନିଷପତ୍ର ଥିବ ପିଲାମାନଙ୍କୁ ପଢ଼ାପଢ଼ି କରୁଛନ୍ତି ସେଇଠି ସେ ପିଣ୍ଡାରେ। ତ ମ୍ୟାଡ଼ାମ୍ ଆପଣଙ୍କ ନାଁ କ'ଣ, କ'ଣ ହେଇଛି ପ୍ରକୃତରେ, ଆପଣ କ'ଣ କରୁଛନ୍ତି ବର୍ତ୍ତମାନ, କେତେ ପିଲା ଅଛନ୍ତି, କେମିତି କରୁଛନ୍ତି, କ'ଣ କରୁଛି, ସ୍କୁଲ ପିଲାମାନେ ପ୍ରାର୍ଥନା କରି ତାଙ୍କର ରୁମ୍ରେ ଗଲେ ମୋ ପିଲାମାନଙ୍କୁ ଶିଖି ବତାଉଛି। ସରକାରକୁ କ'ଣ ଜଣେଇଲେ ନା ନାହିଁ, ଆପଣଙ୍କ ନାଁ କ'ଣ, କ'ଣ ଅଛନ୍ତି, କୁଆଡ଼େ ଆସିଛନ୍ତି ଆପଣ ଆଜି, ଆଚ୍ଛା ଆପଣଙ୍କ ନାଁଟା, ଏନ୍ଏମ୍ ଅଛନ୍ତି, ତ କ'ଣ କରୁଛନ୍ତି ପ୍ରକୃତରେ ଆପଣ ଆଜି ଆସିଛନ୍ତି, କ'ଣ ଦେଖୁଛନ୍ତି, ଆଜି ମମତା ଦିବସ ଅଛି, ଏଠି ତ ବହୁତ ଅସୁବିଧା ହେଉଛି ଆମକୁ, ଅଙ୍ଗନବାଡ଼ି ସେଣ୍ଟର ନଥିବା ଯୋଗୁଁ ସ୍କୁଲ ପିଲାର ପ୍ରେ ସରିବା ପରେ ଆମେ ଆମର କାମ ଆରମ୍ଭ କରୁଛୁ, ଆସିକି ଜଗିକି ରହୁଛୁ। ତ କ'ଣ ଚିନ୍ତା କରୁଛନ୍ତି ଆପଣ, ଯଦି ଏମିତି ଚାଲିବ କ'ଣ ହେବ ପରିସ୍ଥିତି, କେତେ ଥର ଜଣେଇଲୁଣି, କ୍ୱାର୍ଟର୍ ଏକରେ ହେଲେ ରିପେୟାର କର ନହେଲେ ନୂଆ ବିଲ୍ଡିଂ ଦିଅ, ଜଣାଉଛୁ, ହେବ ହେବ ବୋଲି କହୁଛନ୍ତି, ଆଉ ହେଇଗଲାଣି ଗୋଟେ 4-5 ବର୍ଷ ହେଇଗଲାଣି। ଧନ୍ୟବାଦ। ଅସୁବିଧା ଆସିଛି। ସେ ହେଉଛି ଅଙ୍ଗନବାଡ଼ି, ଆପଣମାନେ ଅନୁମାନ କରନ୍ତୁ ସେ ହେଉଛି ଅଙ୍ଗନବାଡ଼ି, ଆଉ ଏଇଠି ଅଙ୍ଗନବାଡ଼ିର କାର୍ଯ୍ୟକ୍ରମ ଚାଲିଛି ଯେଉଁଠିକି ଏ ମା ଆସିକି ମୁଢ଼ି ଦେଉଛନ୍ତି। ବର୍ତ୍ତମାନ ANM ଆସିଛନ୍ତି ନନ୍ଦାହାଣ୍ଡି CHCରୁ, ଆଉ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ବି ଅଛନ୍ତି, ଏଇଠି ଅନୁମାନ କରନ୍ତୁ ଏଇଠି ପ୍ରାର୍ଥନା କରାଯାଉଛି, ଏ ପ୍ରାର୍ଥନା କାର୍ଯ୍ୟକ୍ରମ ସରିଲା ପରେ ଏଇଠି ଏମାନଙ୍କର କାର୍ଯ୍ୟକ୍ରମ କରିବେ। ତ ପିଲାମାନେ ସଫା କରୁଛନ୍ତି, ଆଉ 2 ଜଣ କେବଳ ଶିକ୍ଷୟତ୍ରୀ ଅଛନ୍ତି ଏଇଠି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ନା ମ୍ୟାଡ଼ାମ, ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଆପଣମାନେ ଅନୁମାନ କରନ୍ତୁ ଏତିକି ପିଲା ଅଛନ୍ତି, କେତେ ଷ୍ଟ୍ରେଙ୍ଥ ଅଛି ଆପଣଙ୍କର ସ୍କୁଲରେ, 110 ଷ୍ଟ୍ରେଙ୍ଥରେ କେବଳ 4 ଜଣ ଶିକ୍ଷକ, ତାହା ବି 2 ଜଣ ଶିକ୍ଷକ ଆବସେଣ୍ଟ ଅଛନ୍ତି, 2 ଜଣ ଶିକ୍ଷକ ବର୍ତ୍ତମାନ ନାହାନ୍ତି, 2 ଜଣ ଶିକ୍ଷୟତ୍ରୀ କେବଳ ଏଠିକି ଆସିଛନ୍ତି, ଆଉ ଏଇଠି ପିଲାମାନେ ଝାଟୁଆ ପାଟୁଆ କରି ସଫା କରିଛନ୍ତି, ଆଉ ବର୍ତ୍ତମାନ ପ୍ରାର୍ଥନା ହେବ, ପ୍ରାର୍ଥନା ହେଲା ପରେ ସ୍କୁଲ ଚାଲିବ, କେମିତି ଚାଲିବ, କି ପ୍ରକାର ଭାବରେ ଚାଲିବ, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏଇଠି ପାଠ ପଢ଼ୁଛନ୍ତି ପିଲା। ଭାରତ ମାତା କି, ଭାରତ ମାତା କି, ଦେଖନ୍ତୁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ଏଇଠି କେବଳ ଏଇ 2 ଜଣ ଶିକ୍ଷୟତ୍ରୀ ଅଛନ୍ତି। ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଦେଖୁଥାନ୍ତୁ ହାଲଚାଲ 66।